ଜହର ସରକାରୀ ନଳକୂପ ନେଉଛି ଜୀବନ ଫ୍ଲୋରାଇଡ୍ ମିଶା ପାଣି ପାଇଁ ବ୍ୟାପୁଛି କିଡ୍ନି ରୋଗ ତିନି ବର୍ଷରେ ଗଲାଣି ପାର ଜୀବନ ପୁରୀ ଉପକଣ୍ଠରେ ବ୍ୟାପୁଛି କିଡ୍ନି ରୋଗ ସହରଠାରୁ ମାତ୍ର 4-5 କିଲୋମିଟର ଦୂର ଗରୁଆଳ ପଞ୍ଚାୟତ ଆଳିପଡ଼ା ଗାଁରେ ସରକାରୀ ନଳକୂପ ନେଉଛି ଲୋକଙ୍କ ଜୀବନ ଫ୍ଲୋରାଇଡ୍ ମିଶା ପାଣି ପିଇବାରୁ ତିନି ବର୍ଷରେ 12 ଜଣଙ୍କ କିଡ୍ନି ରୋଗରେ ମୃତ୍ୟୁ ହୋଇସାରିଲାଣି ଆହୁରି ଅନେକ ଲୋକ କିଡ୍ନି ରୋଗରେ ପୀଡ଼ିତ ଅଛନ୍ତି ପିଇବା ପାଣି କିନ୍ତୁ ସମସ୍ୟା ଅସୁବିଧା ସରକାର ବାରମ୍ବାର ଆସିକି ପାଣି ଚେକ୍ କରିକି ଦେଖିଲେ ଯେ ପାଣିରେ ଏଇଭଳିଆ ଅସୁବିଧା ଲୋକ କିଡ୍ନି ରୋଗରେ ମରୁଛନ୍ତି ଇଏ 8-10 ଜଣ ବି ଗାଁରୁ ମଲ୍ଲଣୀ ଆଳିପଡ଼ାରୁ ଇଏ ଗୋରଳ ପଞ୍ଚାୟତ ଭିତରୁ ଆମର ଆଳିପଡ଼ା ଗ୍ରାମରୁ କିନ୍ତୁ ସରକାର ବାରମ୍ବାର ବ୍ଲକଠାରୁ ଆରମ୍ଭ କରି ପଞ୍ଚାୟତଠାରୁ ଆରମ୍ଭ କରି ସବୁ ପ୍ରକାର ସବୁ ଆଇନ ସରକାରଙ୍କ ପାଖରେ ପହଞ୍ଚିଲା ପରେ ସରକାର ସବୁ କଥା କହୁଛନ୍ତି କିନ୍ତୁ ପାଣି ମୁଦେ ବି ମିଳୁନି ଆମେ କ'ଣ ଖାଇବୁ କେମିତି ବଞ୍ଚିବୁ ତାପରେ ପୁଣି ସରକାର ପାଣି ବି ଆଉ କେଉଁଠୁ ପିଇବୁ ସେଇ କଳ ପାଣି ବି ମଧ୍ୟ ପିଉଛୁ ମଲେ ମରିବୁ ଆଉ କ'ଣ କରିବୁ ହଁ ପାଣି ପିଇଲେ ତ ଦେହ ଖରାପ ହେଉଛି କ'ଣ ରୋଗ ବାହାରୁଛି କିଡ୍ନି ରୋଗ ବାହାରୁଛି ବି ଆଉ ଏ ପାଣି ଆମର ଏଇ ପାଣି ପିଉଛନ୍ତି ଆଉ କ'ଣ କରିବୁ କୁଆଡ଼ିକି ଯିବେ କ'ଣ ଆଣିବେ ଏଇ ପାଣି ପିଉଛୁ ଆଉ ଜୀବନ ରହୁ କେମିତି ଆଉ ମରିବୁ ପଛକ ଜୀବନ ରହୁ କେମିତି ଆଉ ମରିବା ସକାଶରେ କ'ଣ ମରିବୁ ବୋଲିକି ଆଉ ଏ ପାଣି ପିଇବୁନୁ ଶୁଣିକିରି ଆଉ ସରକାର ଦଉନି କି ପାଣି ପିଇବାକୁ କାହିଁକି କୋଉଠି ଦବୁଟି ସେଣ୍ଟ୍ରାଲ ରିସର୍ଚ୍ଚ ଟିମ୍ ଆସିଥିଲେ ଆସିକିରି ସେମାନେ ଦେଖିଲେ ଦେଖିଲା ପରେ ଯୋଉ 2-3 ମାରିଥିଲେ ଛକି ତାପରେ ଗାଁର ଟୋଟାଲି ଟ୍ୟୁବୱେଲ୍ ତକ ସେ ମାରିଦେଇକିରି ପଳେଇଲେ ତେଣୁ ଆମେ କୁଆଡ଼ୁ ଆଉ କିଛି ପାଣିର ପିଇବାର ସୁବିଧା ନ ପାଇକିରି ସେଇ ଛକି ମରା ଟ୍ୟୁବୱେଲ୍ରୁ ପାଣି ପିଉଛୁ ଫ୍ଲୋରାଇଡ୍ ପାଣି ପିଇକିରି ବର୍ତ୍ତମାନ ପାଇଁ ଯାହା ହେଲେ ବି ବର୍ଷକୁ ଜଣେ 2 ଜଣ ଲେଖେ ମରୁଛନ୍ତି ଆଉ 2018 ମସିହାରେ ଏଠାରେ ପ୍ରଥମ ମୁଣ୍ଡ ନେଇଥିଲା କିଡ୍ନି ରୋଗ ଫ୍ଲୋରାଇଡ୍ ମିଶା ପାଣି ଯୋଗୁଁ ରୋଗ ବ୍ୟାପୁଥିବା କହିଥିଲେ ଡାକ୍ତର ତେବେ ସବୁ ଜାଣି ମଧ୍ୟ ଦୀର୍ଘ ବର୍ଷ ହେବ ଚୁପ୍ ବସିଛି ପ୍ରଶାସନ ଲୋକଙ୍କ ଅଭିଯୋଗ ନଳକୂପ ପାଣି ପିଇବାକୁ ମନା କରିଛି ପ୍ରଶାସନ କିନ୍ତୁ 5 ବର୍ଷ ହେବ ବିକଳ୍ପ ବ୍ୟବସ୍ଥା ହୋଇନାହିଁ ତେଣୁ ଲୋକେ ବାଧ୍ୟ ହୋଇ ବିଷ ପିଉଥିବା ଅଭିଯୋଗ ହୋଇଛି କିଡ୍ନି ଖରାପ ହେଲା ଏ ପାଣିର ସମସ୍ୟା ନେଇକି କିଡ୍ନି ଖରାପ ହେଲା ଆମେ ସେଇଠୁ ବ୍ଲକରେ ପଞ୍ଚାୟତରେ ବିବାହରେ ଡିଏଲ୍ଡି ସବୁବେଳେ ଦରଖାସ୍ତ ପଡ଼ିଲା ଦରଖାସ୍ତ ପଡ଼ିବା ପରେ ସେ ଆସି ଇନକ୍ୱାରି କଲେ ଇନକ୍ୱାରି ତାର ସୁବିଧା କିଛି କଲେନି ତାପରେ ଗୋଟା ମରିଲେ ବାପ ମରିଥିଲା ପୁଣି ବଡ଼ ପୁଅ ଏବେ ମରିଛି ପୁଣି ପୁତ୍ରା ମଲା ଏ ଗାଁରେ ବି 10-12 ଜଣ ମଲଣି ଏହି ସମୟ ଅସୁବିଧା ଆଉ ପାଣିର ସମସ୍ୟାଟି ଯଦି ଦୂର କରିଦିଅନ୍ତେ ସରକାର ଆମକୁ ସୁବିଧା ହୁଅନ୍ତା ପ୍ରଶାସନ ବାଲେ ଆସିଛନ୍ତି ଚେକ୍ କରୁଛନ୍ତି ପାଣି ଚେକ୍ କରୁଛନ୍ତି ଟ୍ୟୁବୱେଲ୍ ସବୁ ଦେଇକି ଯେତେଟା ଟ୍ୟୁବୱେଲ୍ ସେ ଗାଁ ଭିତରେ ସବୁ ଦେଇକି ଛକି ମାରିଦିଅନ୍ତି ଛକି ସେ ଲୋକମାନେ ଯେତେବେଳେ ଛକି ଦେଇ ମାରିଗଲେ ତାପରେ ଲୋକମାନେ ପାଣି ପିଇବାକୁ ଅସୁବିଧା ହୁଅନ୍ତି ଅସୁବିଧା ହେବା ଭିତରେ ବାଧ୍ୟ ହେଇକି ଫେଣି ସେଇ ପାଣି ହିଁ ପିଇବାକୁ ଚେଷ୍ଟା କରୁନୁ ଯାହା ପାଖରେ ପଇସା ଅଛି କିଛି ଲୋକ ଘର ତା ପାଇଁ ବିକଳ୍ପ କରୁଛନ୍ତି ନହେଲେ ଯେତେ ପ୍ରଶାସନକୁ ଜଣେଇଲା ପରେ ବି ସେ ଜିନିଷଟା କିଛି ସମାଧାନ ହଉନି ପ୍ରଶାସନର ଅବହେଳା ପାଇଁ ଗଡୁଛି ଗୋଟିଏ ପରେ ଗୋଟିଏ ମୁଣ୍ଡ ଆଉ କେତେ ଜୀବନ ଯିବା ପରେ ଚେତିବ ପ୍ରଶାସନ କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ପଶୁଧା ଯୋଜନା ଗ୍ରାମବାସୀଙ୍କୁ କେବେ ମିଳିବ ବିଶୁଦ୍ଧ ପାଣି ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍